Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ମୁଁ ଏହି ସେଣ୍ଟେନ୍ସ ଗୁଡ଼ିକୁ ଓଡ଼ିଆରୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏହି ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ ସେଣ୍ଟେନ୍ସ। ମୋ ମା ଜଣେ ଗୃହିଣୀ। ମୋ ମା ଜଣେ ଗୃହିଣୀ। ଏହାର ଓଡ଼ିଆ ଇଂଲିଶ ମିନିଂ ହେବ, My mother is a housewife. My mother is a housewife. Next sentence is, ଆମର ଗୋଟିଏ କୁକୁର ଅଛି। ଆମର ଗୋଟିଏ କୁକୁର ଅଛି। ଏହାର ଇଂଲିଶ ମିନିଂ ହେବ, We have a dog. We have a dog. Next sentence is, ସେ ଜଣେ ଭଲ ଝିଅ। ସେ ଜଣେ ଭଲ ଝିଅ। ଏହାର ଇଂଲିଶ ମିନିଂ ହେବ, She is a good girl. She is a good girl. Next sentence is, ମୁଁ ଅଧ୍ୟୟନ କରେ। ମୁଁ ଅଧ୍ୟୟନ କରେ। ଏହାର ଇଂଲିଶ ମିନିଂ ହେବ, I study. I study. Next sentence is, ଏହା ଏକ ବଡ଼ ସହର। ଏହା ଏକ ବଡ଼ ସହର। ଏହାର ଇଂଲିଶ ମିନିଂ ହେବ, This is a big city. This is a big city. Next sentence is, ମୋ ଭାଇ ଜଣେ ଇଞ୍ଜିନିୟର। ମୋ ଭାଇ ଜଣେ ଇଞ୍ଜିନିୟର। ଏହାର ଇଂଲିଶ ମିନିଂ ହେବ, My brother is an engineer. My brother is an engineer. Next sentence is, ଆମର ଏକ ବଗିଚା ଅଛି। ଆମର ଏକ ବଗିଚା ଅଛି। ଏହାର ଇଂଲିଶ ମିନିଂ ହେବ, We have a garden. We have a garden. Next sentence is, ସେ ଜଣେ ଭଲ ଗାୟକ। ସେ ଜଣେ ଭଲ ଗାୟକ। ଏହାର ଇଂଲିଶ ମିନିଂ ହେବ, He is a good singer. He is a good singer. Next sentence is, ମୋ ଭଉଣୀ ଜଣେ ଡାକ୍ତର। ମୋ ଭଉଣୀ ଜଣେ ଡାକ୍ତର। ଏହାର ଇଂଲିଶ ମିନିଂ ହେବ, My sister is a doctor. My sister is a doctor. Next sentence is, ଆମର ଏକ କାର ଅଛି। ଆମର ଏକ କାର ଅଛି। ଏହାର ଇଂଲିଶ ମିନିଂ ହେବ, We have a car. We have a car. Next sentence is, ସେ ଜଣେ ଭଲ ବନ୍ଧୁ। ସେ ଜଣେ ଭଲ ବନ୍ଧୁ। ଏହାର ଇଂଲିଶ ମିନିଂ ହେବ, He is a good friend. He is a good friend. Next sentence is, ମୁଁ ଖାଦ୍ୟ ରାନ୍ଧେ। ମୁଁ ଖାଦ୍ୟ ରାନ୍ଧେ। ଏହାର ଇଂଲିଶ ମିନିଂ ହେବ, I cook food. I cook food. ଆପଣ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।